हाय फ्रेंड्स, गुड मॉर्निंग। आज गोटे भल देशी व्यंजन आमर गोटे गाउँली व्यंजनटे शिखिबा, तार ना होउछि झुंपुड़ी भजा। तबे ये देखंतु, ये सब आम बाड़ीर झुंपुड़ी गछ एट सब अछि। मु वर्तमान देखौछि गछ गुड़ी देखंतु, ये सब झंकाळिया गछ हेछि आमर एठी। गछटी साधारणत झंकाळिया ओ कंटाळिया थाए। मु देखौछि देखंतु, एई झुंपुड़ी एटा होउछि झुंपुड़ी से फळटी। এটা গোটে ফল, এ গছর ফল এটা। এইটা কু আমি কঞ্চা বি খাই পারিবা, এটা কু ভাজিকরি বি খিয়া যায়। সাধারণত এটা কু ভজা হি খিয়া যায়। দেখন্তু মু ভলসা দেখাউছি আপনকু। মু বর্তমান গোটে তোলিকরি আপনকু দেখাউছি ভল ভাবরে জিনসটা কোন। বহুত অঞ্চল এটা নথায় তো জানি নথিবে। এ দেখন্তু, এ ভিতরে এমতি গোটে মঞ্জি ভলি গোটে এ ফলটি উপরে চোপা, ତାକୁ ଚୋପା ମାନେ ଘେରିକି ରହିଥାନ୍ତି। ଏଇଟା ଭିତରେ ଏମିତି ମଞ୍ଜି ଭଳି ଗୋଟେ ଥାଏ। ମୁଁ ବର୍ତ୍ତମାନ ଆମ ବାଡ଼ିରୁ ଝୁମ୍ପୁଡ଼ି ଗୁଡ଼ିକୁ ତୋଳୁଛି। ଦେଖନ୍ତୁ, ବର୍ତ୍ତମାନ ଏଟାକୁ ତୋଳିକି ନେଲା ପରେ ଏଗୁଡ଼ିକୁ ଆମେ ଭଜା କରିବା। କେମିତି କ'ଣ ଭଜା ହେଉଛି ଦେଖିବା। ତ ଚାଲନ୍ତୁ, ଏଗୁଡ଼ିକୁ ସବୁ ତୋଳି ନେବା ବର୍ତ୍ତମାନ। ଏ ଗଛ ଗୁଡ଼ିକରେ ଯେମିତି କହିଥିଲି କଣ୍ଟା ଥାଏ, ତେଣୁ ସେଗୁଡ଼ିକୁ ସବୁ ଆରାମରେ ଧୀରେ ସୁସ୍ଥେ ତାକୁ ତୋଳାଯାଏ। ଟିକେ ଦେଖି ଚାହିଁ ତୋଳିବାକୁ ପଡ଼େ, କାରଣ ଏଥିରେ କଣ୍ଟା ଥାଏ, ହାତରେ ଫୁଟିଯିବାର ସମ୍ଭାବନା ଥାଏ। ଇଏ ଆମର ଝୁମ୍ପୁଡ଼ି ତୋଳା ସରିଯାଇଛି। ଦେଖନ୍ତୁ, ଏଗୁଡ଼ିକୁ ମୁଁ ଦେଖାଉଛି ହାତରେ। ଏଥିରେ ସବୁ ତୋଳିଲା ବେଳେ ପତ୍ର, ବିଭିନ୍ନ ପ୍ରକାର ପତ୍ର ବି ସବୁ ଆସିଯାଇଥାଏ। ଦେଖନ୍ତୁ, ତେଣୁ ଏଗୁଡ଼ିକୁ ବର୍ତ୍ତମାନ ବାଛିଦେବା। ଆମେ ବାଛିଦେଲେ ସେଗୁଡ଼ିକୁ ସବୁ ପତ୍ର ଗୁଡ଼ିକୁ ସବୁ କାଢ଼ି ଦିଆଯାଏ। ଆଉ ଯେଉଁଟା ଆମର ମୁଖ୍ୟ ଫଳ ଯେଉଁଟା ଝୁମ୍ପୁଡ଼ି, ସେଗୁଡ଼ାକୁ ଆମେ ବର୍ତ୍ତମାନ ରଖିଦେବା ବାଛିକିରି। ବର୍ତ୍ତମାନ ଆମର ବଛା ସରିଗଲା ପରେ ସେଗୁଡ଼ିକୁ ଦେଖନ୍ତୁ, ଆମେ ଧୋଇକରି ଭଲ ଭାବରେ ଧୋଇ ଆଉ ଗୋଟେ ପାତ୍ରକୁ କାଢ଼ି ଦେଉଛନ୍ତି। କାରଣ ସେଥିରେ ବାଲି ଧୂଳି କିଛି ଲାଗିଥାଇପାରେ, ସେଗୁଡ଼ିକୁ ଭଲ ଭାବରେ ଆମେ ଧୋଇଦେବା। ଧୁଆ ସରିଗଲା ପରେ ଦେଖନ୍ତୁ ତାକୁ କେମିତି କ'ଣ ଭଜାଯିବ ଦେଖିବା। କଡ଼େଇ ବର୍ତ୍ତମାନ ବସିଯାଇଛି ଚୁଲିରେ। ଏହା ଆମର ଶାଗ ପ୍ରଜାତିର ହୋଇଥିଲେ ବି ଏହା ଶାଗ ନୁହେଁ, କିନ୍ତୁ ଶାଗ ଭଳି ଜିନିଷଟି। ଏଇଟା ଗୋଟେ ପରିବା ଭଳି ଜିନିଷ। ସେଥିରେ ତେଲ ଆଉ ଶୁଖିଲା ଲଙ୍କା ପକାଇ ଦିଆଯାଇଛି। ତାପରେ ଫୁଟଣ କିଛି ପକାଇ ଦିଆଯାଉଛି। ଦେଖନ୍ତୁ, ତାପରେ ସେଗୁଡ଼ିକ ଗରମ ହୋଇଗଲା ପରେ ସେଥିରେ ବର୍ତ୍ତମାନ ଆମେ ଝୁମ୍ପୁଡ଼ି ପକାଇ ଦେଉଛନ୍ତି। ଯେଉଁ ଧୁଆ ହୋଇ ରଖାଯାଇଥିଲା ସେଇ ଝୁମ୍ପୁଡ଼ିକୁ ଆମେ ପକାଇ ଦେଲେ। ଆପଣ ଏହାକୁ ଆମର ସୋରିଷ ତେଲ, ରିଫାଇନ୍ ତେଲ କିମ୍ବା ଗୁଆ ଘିଅ, ଯେକୌଣସି ତେଲରେ ବି ଆକୁ ଭାଜି ପାରିବେ। ଆର ସେମିତି କୌଣସି ନିର୍ଦ୍ଦିଷ୍ଟ ତେଲ ନାହିଁ। ଆଉ ଗୁଆ ଘିଅ ଏହାର ସବୁଠୁ ଭଲ ଫଳ ଦିଏ। ଗୁଆ ଘିଅରେ ବହୁତ ଭଲ ଟେଷ୍ଟ ଆସେ, କିନ୍ତୁ ଆପଣ ଯେକୌଣସି ତେଲରେ ବି ଆକୁ କରିପାରିବେ। କୌଣସି ଏହା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ତେଲ ନାହିଁ। କିଛି ଲୁଣ ଆମେ ପକାଇ ବର୍ତ୍ତମାନ ତାକୁ ଗୋଳେଇ ଦେଉଛନ୍ତି। ବହୁତ କମ୍ ଲୁଣ ଏହା ପାଇଁ ଦରକାର ପଡ଼େ। ଦେଖନ୍ତୁ, ବର୍ତ୍ତମାନ ସେଗୁଡ଼ିକୁ ସବୁ ଭଲ ଭାବରେ ଗୋଳେଇ ଦିଆଯାଉଛି, ଭାଜି ଦିଆଯାଉଛି। ଯେମିତି ଆମର ସାଧାରଣତଃ ଘରେ ଭଜା ଭଜାଯାଏ, ଅନ୍ୟ ଯେକୌଣସି ଭଜା, ସେ ଆଳୁ ଭଜା ହେଉ କିମ୍ବା ଯେକୌଣସି ପରିବାର ଭଜା ହେଉ, ଯେମିତି ଭଜାଯାଏ ସେମିତି ହିଁ ଏଗୁଡ଼ିକୁ ଭଜାଯାଉଛି। ଆପଣ ଚାହିଁଲେ ଏଗୁଡ଼ିକୁ ପିଆଜ କିମ୍ବା ରସୁଣ ପକାଇ ବି ଭାଜି ପାରିବେ। ସେମିତି କୌଣସି ଆ ପାଇଁ ନିର୍ଦ୍ଦିଷ୍ଟ ନାହିଁ। ଏଟା ଆମର ଆଜି ବିନା ପିଆଜ ରସୁଣରେ ହେଉଛି। ଆପଣ ଚାହିଁଲେ ବି ଏଥିରେ ପିଆଜ ପକାଇ ଯେମିତି ଅନ୍ୟ ଭଜା ଭଜା ଠିକ୍ ସେମିତି ବି ଆପଣ ଆକୁ ଭାଜି ପାରିବେ। ବର୍ତ୍ତମାନ ସେଗୁଡ଼ିକୁ ଆମେ ଛାଡ଼ିଦେବା କିଛି ସମୟ ପାଇଁ। କିଛି ସମୟ ପାଇଁ ଆମେ ତାକୁ ଛାଡ଼ି ଦେଇଛନ୍ତି। ସେଗୁଡ଼ିକ ସବୁ ଭଲ ଭାବରେ ସିଝିଯିବ ବର୍ତ୍ତମାନ। ଦେଖନ୍ତୁ, କିଛି ସମୟ ପାଇଁ ଆମେ ତାକୁ ସିଝିବାକୁ ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ ସେଗୁଡ଼ିକ ସବୁ ସନ୍ତୁଳି ହୋଇଗଲାଣି, ଭଲ ଭାବରେ ଭାଜି ହୋଇଗଲାଣି, ନରମି ଗଲାଣି। ଯେତେବେଳେ ଆମର ଆରମ୍ଭରୁ ସେଗୁଡ଼ିକ ସବୁ ଟାଣ ଥିଲା, ବର୍ତ୍ତମାନ ସେଗୁଡ଼ିକ ସବୁ ସିଝି ବର୍ତ୍ତମାନ ନରମ ହୋଇସାରିଲାଣି, ଭଜା ସରିଗଲାଣି। ଆମେ ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ,
ଇଏ ଆଉ ଗୋଟେ ପାତ୍ରକୁ ଆମେ କାଢ଼ି ଦେଉଛନ୍ତି। ଭଜାଟି ସମ୍ପୂର୍ଣ୍ଣ ହୋଇସାରିଛି, ଆପଣ ତାକୁ ଘରେ କରନ୍ତୁ ଆଉ କରିକି ଦେଖନ୍ତୁ କେମିତି ଲାଗୁଛି। ଆମର ଯେଉଁମାନେ ସାଧାରଣତଃ ଗାଁରେ ରହୁଛନ୍ତି ଏଇଟାକୁ ନିଶ୍ଚିତ କରିପାରିବେ, ଆଉ କରିକି କେମିତି ଲାଗୁଛି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗୁଡ଼ ବାଏ।